ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଗରମ ଦିନରେ ଆଜି ଗରମ ପଖାଳର ମଜା ଉଠେଇବା ମାଛ ଭଜା, ଚିଙ୍ଗୁଡ଼ି ଚିଲି ଆଉ ଶାଗ ଖରଡ଼ା, ବଡ଼ିଚୁରା ସାଥିରେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ଆମେ ଡେରି ନକରି ଆମର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ସେଥିଲାଗି ମୁଁ ପ୍ରଥମେ ଭାତ ପ୍ରସ୍ତୁତ କରିବି। ଗୋଟେ ଡେକ୍ଚିରେ ପାଣି ଦେଇ ଗ୍ୟାସ୍ ଉପରେ ବସାଇ ଦେଇଛି। ସେ ପାଣି ଗରମ ହେଲା ଭିତରେ ମୁଁ ଦେଖିନେବି ମୁଁ ଅନ୍ୟ କ'ଣ ସବୁ ସଜାଡ଼ିଛି। ଦେଖନ୍ତୁ, ସେଥିଲାଗି ମୁଁ ରୋହି ମାଛ ନେଇଛି, 6 ପିସ୍ ଖଣ୍ଡେ ମାଛ ନେଇଛି, ମୁଁ ତାକୁ ଫ୍ରାଏ କରିବି। ଚିଙ୍ଗୁଡ଼ି ନେଇଛି 250 ଗ୍ରାମ ମିଡ଼ିୟମ୍ ସାଇଜ୍ର, ତାକୁ ମୁଁ ଚିଲି ବନେଇବି। ତା ସାଥିରେ ମୁଁ ଶାଗ ଖରଡ଼ା ଗୋଟେ ରେଡ଼ି କରିବି, ତା ସାଙ୍ଗରେ ବଡ଼ି ଚୁରା ବି ପ୍ରସ୍ତୁତ କରିବି। ଚାଲନ୍ତୁ, ଆମେ ଆଉ ଡେରି ନକରି ଆମର ରେସିପି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଭାତ ପାଣି ବି ଗରମ ହେଇଗଲାଣି। ସେଥିରେ ଆମେ ଚାଉଳ ପକାଇଦେବା, ଭାତ ପାଇଁ ରେଡ଼ି କରିଦେବା। ଦେଖନ୍ତୁ, ଚାଉଳ ବି ପକା ହେଇଗଲା, ଭାତ ବି ଫୁଟି ଆସିଲାଣି। ଦେଖନ୍ତୁ, ଭାତ ବି ଆମର ରେଡ଼ି ହେଇଗଲାଣି। ଭାତ ଗାଳି ମୁଁ ତାକୁ ଗୋଟେ ବାଉଲରେ ବାହାର କରିଦେବି। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଭାତ ନେଇଯାଇଛି, ଗୋଟେ ବାଉଲଟେ ଜଣଙ୍କ ପାଇଁ। ସେଥିଲାଗି ମୁଁ 2 କପ୍ ପାଣି ସେଥିରେ ଦେଇଦେବି। ତାକୁ ଥଣ୍ଡା ହେବା ପାଇଁ ତାକୁ ଗୋଟେ 20 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ସେଥିରେ ଆମେ ଦହି, କଞ୍ଚା ଲଙ୍କା, ପିଆଜ ଆଉ ଲେମ୍ବୁ ବି ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ମାଛର ମ୍ୟାରିନେଟ୍ କରି ରଖିବା ଫ୍ରାଏ ପାଇଁ। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଦେଖନ୍ତୁ, ଆଉ 2 ଚାମଚ ବେସନ ବି ଦେଇଦେବା। ଦେଖିଲେ, ତାର ବର୍ତ୍ତମାନ ଆମେ ଟେଷ୍ଟ ପାଇଁ ହାଫ୍ ଚାମଚ ଲୁଣ ବି ଦେଇଦେବା। ଦେଖନ୍ତୁ, ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେବା। ଦେଖନ୍ତୁ, ଅଳ୍ପ ଫୁଡ଼୍ କଲର୍ ମୁଁ ଦେଇଦେଇଛି, ତାର ଟିକେ କଲର୍ ଆସିବା ପାଇଁ ମାଛର। ବର୍ତ୍ତମାନ ଅଳ୍ପ ପାଣି ଦେଇ ତାର ଗୋଟେ ଭଲ ବେଟର୍ ଗୋଟେ ପ୍ରସ୍ତୁତ କରିଦେବା ଆମେ। ଦେଖନ୍ତୁ, ସେ ବି ରେଡ଼ି ହେଇଗଲା। ଆଉ ତାକୁ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଗୋଟେ ଚାମଚ ରାଇସ୍ ପାଉଡ଼ର ବି ନେଇଯାଇଛି। ତାକୁ ଭଲ ଭାବେ ମୁଁ ମ୍ୟାରିନେଟ୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମାଛ ଗୁଡ଼ିକୁ ସେଥିରେ ମ୍ୟାରିନେଟ୍ କରି ଗୋଟେ ପ୍ଲେଟ୍ରେ 20 ମିନିଟ୍ ପାଇଁ ରଖିଦେବା। ମାଛ ମୁଁ ଧୋଇବା ସମୟରେ ବି ସେଥିରେ ମୁଁ ଲେମ୍ବୁ ଗୋଟେ ଫାଳ ଚିପି ଦେଇଥିଲି ଭଲ ଭାବେ, ଯେମିତିକି ତାର କିଛି ସେଥିରେ କିଛି ଯେମିତି ଜୀବାଣୁ ରହିବେନି। ମୁଁ ଦେଖେଇ ପାରିନି। ଦେଖନ୍ତୁ, ଆମର ମାଛ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ରେଷ୍ଟ ଦେଇଦେବା ଆଉ ଆମେ ଚିଙ୍ଗୁଡ଼ି ପାଇଁ ବି ପ୍ରସ୍ତୁତ କରିବା। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ମୁଁ ନେଇଛି, ଆଉ ଅଳ୍ପ ହାଫ୍ ଚାମଚ, 1/4 ଚାମଚ ନେଇଛି ଆମର ଲୁଣ, ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଦେଖନ୍ତୁ, ଆଉ ଲଙ୍କା ଗୁଣ୍ଡ ବି ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ନେଇଯାଇଛି। ତାକୁ ସବୁ ଭଲ ଭାବରେ ଟିକେ ମ୍ୟାରିନେଟ୍ କରି ରଖିଦେବା। ଦେଖିଲେ, ଆମର ଇଏ ବି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଶାଗ ଖରଡ଼ାକୁ ପ୍ରସ୍ତୁତ କରିଦେବା। ସେଥିପାଇଁ ଶାଗ କାଟି ରଖିଛି ଧୋଇକି ସଫା କରି, ପିଆଜ, ବଢ଼ି ଆଉ ରସୁଣ ବି ଚୁନ ଚୁନ କାଟିଛି, ଲଙ୍କାକୁ ବି କାଟିଛି, ଶୁଖିଲା ଲଙ୍କା ବି ରେଡ଼ି କରି ରଖିଛି, କିଛି ସୋରିଷ, କିଛି ବିରି ଯାଇ ନେଇଛି। ଚାଲନ୍ତୁ, ଶାଗ ଖରଡ଼ା ଆମେ ରେଡ଼ି କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ କଢ଼େଇ ଦେଇଛି। ସେଥିରେ ବଡ଼ ଚାମଚଟେ ସୋରିଷ ତେଲ ବି ଦେଇଥିଲି, ଗରମ ହେଇଗଲାଣି। ସେଥିରେ ଆମେ ସୋରିଷକୁ ବି ପକାଇଦେଲେ ଆଉ ଏବେ ବର୍ତ୍ତମାନ ବିରି ଡାଲିକି ବି ଦେଇଦେଲେ। ଲୋ ଫ୍ଲେମ୍ରେ ହିଁ ରଖିବା ଆମେ। ଦେଖନ୍ତୁ, ବର୍ତ୍ତମାନ ପିଆଜକୁ ବି ସେଥିରେ ଦେଇଦେବା ଆଉ ରସୁଣକୁ ବି ଦେଇଦେବା। ଏଟ୍ ଏ ଟାଇମ୍ରେ ପିଆଜ ରସୁଣକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଗରମ ଭାତ ସାଙ୍ଗରେ ତ ଶାଗ ଖରଡ଼ା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଲଙ୍କା ବି ଦେଇଦେଲି ସେଥିରେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ଦେଇଦେବା। ତାର ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଧୀରେ ଧୀରେ କଲର୍ ବି ଚେଞ୍ଜ ହେଲାଣି। ବର୍ତ୍ତମାନ ଆମେ ସେଥିରେ ବଢ଼ିକୁ ବି ଦେଇଦେଲେ। ଫୁଲ ବଢ଼ି, ମାନେ ଶାଗ ଭଜା ପାଇଁ ଫୁଲ ବଢ଼ିଟା ମେନ୍, ବହୁତ ବଢ଼ିଆ ଲାଗେ ଫୁଲ ବଢ଼ି ପକାଇଲେ। ଦେଖନ୍ତୁ, ସେ ବି ଫ୍ରାଏ ହେଇଗଲାଣି। ଆମେ ସେଥିରେ ଶାଗ ଗୁଡ଼ାକୁ ଦେଇଦେବା। ଶାଗ ତ ବହୁତ କମ୍ ସମୟରେ ହିଁ ଆମର ଫ୍ରାଏ ହେଇଯିବ। ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଶାଗ ଭଜା ବି ଆମର ବି ରେଡ଼ି ହେଇଯିବ। ମୁଁ ଗରମ ଭାତ ସାଙ୍ଗରେ ନେଇଛି ତ। ଦେଖନ୍ତୁ, ମୁଁ ହାଫ୍ ଚାମଚ, ହାଫ୍ ଚାମଚରୁ ବି କମ୍ ଲୁଣ ପକାଇଦେଲି। ତାକୁ ବି ଫ୍ରାଏ ଟିକେ ଘାଣ୍ଟି ଦେଲେ। ବର୍ତ୍ତମାନ ତାକୁ ଗୋଟେ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଦେଖନ୍ତୁ, ଗରମ ଭାତ ସାଙ୍ଗରେ ଆମକୁ ଶାଗ ଖାଇବାକୁ ଭଲ ଲାଗେ ଆଉ ମାଛ ବି ନେଇ, ମାଛ ଚିଙ୍ଗୁଡ଼ି ବି ରେଡ଼ି କରିବି ଆଉ ଆମର ବଡ଼ିଚୁରା ବି କରିବା। ଦେଖନ୍ତୁ, ଶାଗ ବି ରେଡ଼ି ହେଇଗଲାଣି। ତାକୁ ଆମେ ବାହାର କରିଦେବା ଗୋଟେ ଛୋଟ ବାଉଲରେ। ବର୍ତ୍ତମାନ ଆମ ନେକ୍ସଟ ପ୍ରୋସେସ୍ରେ ଆମେ କଡ଼େଇ ବସାଇଦେଲେ। ଦେଖନ୍ତୁ, ଗରମ ବି ହେଇଗଲାଣି ତେଲ। ତାକୁ ବର୍ତ୍ତମାନ ଚିଙ୍ଗୁଡ଼ି ଗୁଡ଼ାକୁ ସାଲୋ ଫ୍ରାଏ କରିଦେବା। ଆମେ ଗରମ ଭାତ ସାଙ୍ଗରେ ନନଭେଜ୍ ଆଇଟମ୍ ରଖିଛେ, ସେଥିଲାଗି ମୁଁ ଭେଜ୍ର ବହୁତ ଆଇଟମ୍ କରି ନେଇନି, ଖାଲି ଶାଗ ଖରଡ଼ା ଆଉ ବଡ଼ିଚୁରା କରିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଚିଙ୍ଗୁଡ଼ି ଗୁଡ଼ାକ ବି ହେଇ ଆସିଲାଣି। ତାକୁ ଟିକେ ଓଲଟାଇ ଦେବା। ଗୋଟେ ସାଇଡ଼୍ ବି ସେ ହେଇଗଲାଣି। ମୁଁ ତ କ୍ରିସ୍ପି ପାଇଁ ଗୋଟେ ହାଫ୍ ଚାମଚ ଚାଉଳ ଚୁନା ବି ସେଥିରେ ଗୋଳେଇ ଦେଇଥିଲି। ଦେଖନ୍ତୁ, ଚିଙ୍ଗୁଡ଼ି ବି ଆମର ହେଇଗଲାଣି। ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଦେଖିଲେ, ରେଡ଼ି ହେଇଗଲା ଆମର। ବର୍ତ୍ତମାନ ଆମେ ସେଇ କଡ଼େଇରେ ହିଁ ଅଳ୍ପ ତେଲ ଦେଇ ବର୍ତ୍ତମାନ ତା'ର ଚିଲି ଷ୍ଟାର୍ଟ କରିବା। ଗୋଟେ ରସୁଣର 4 5ଟି ପାଖୁଡ଼ା ମୁଁ ଚୁନ ଚୁନ ଭାବରେ କାଟିଥିଲି, ସେଥିରେ ପକାଇଦେବା। ଦେଖନ୍ତୁ, ଗୋଟେ ଲଙ୍କାକୁ ବି କାଟି ରଖିଥିଲି, ସେ ତାକୁ ବି ମିଶାଇଦେବା। ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ଚୁନ ଚୁନ କାଟିଥିଲି, ତାକୁ ସେଥିରେ ମିଶାଇ ଫ୍ରାଏ କରିଦେବା ଟିକେ। ତାକୁ ଟିକେ ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ତାର ବି ଟିକେ କଲର୍ ଚେଞ୍ଜ ହେଲାଣି। ତାକୁ ଟିକେ ବର୍ତ୍ତମାନ ସାଇଡ଼୍ କରିଦେବା। ଆଉ ସେଇ କଡ଼େଇରେ ହିଁ, ସେଇ ତେଲରେ ହିଁ ଆମେ ଅଳ୍ପ ଫ୍ରାଏ କରିବା, ସାଲୋ ଫ୍ରାଏ କରିଦେବା। ଆଉ ଗୋଟେ ପିଆଜକୁ ମିଡ଼ିୟମ୍ ସାଇଜ୍ରେ ମୁଁ କାଟିଛି ଚିଲି ପାଇଁ। ଦେଖିଲେ, ପିଆଜ ବି ଟିକେ ମାନେ ନରମି ଗଲାଣି। ତାକୁ ବର୍ତ୍ତମାନ ପିଆଜକୁ ସାଇଡ଼୍ କରିଦେବା। ସେ ବଢ଼ିଆ ଫ୍ରାଏ ହେଇଗଲାଣି, ତାକୁ ସାଇଡ଼୍ କରିଦେଲେ। ତାପରେ ଆମେ କ୍ୟାପ୍ସିକମ୍କୁ ନେଇଛି ଗୋଟେ ମୁଁ ଛୋଟ କ୍ୟାପ୍ସିକମ୍ଟା, ତାକୁ ବି ସେମିତି ହିଁ ଫ୍ରାଏ କରିଦେବା। ଦେଖିଲେ, ସେ ବି ଫ୍ରାଏ ହେଇଗଲାଣି। ତାକୁ ବି ଗୋଟେ ସାଇଡ଼୍ରେ ରଖିଦେବା ଟିକେ ଫ୍ରାଏ କରି। ଦେଖିଲେ, ଆମେ ବର୍ତ୍ତମାନ ଗୋଟେ ଗୁଜୁରାତିକୁ ଛଡ଼େଇ ସେଥିରେ ମିଶାଇ ଦେଲେ ତା'ର ଭଲ ଫ୍ଲେଭର୍ ପାଇଁ। ଦେଖନ୍ତୁ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ବି ଦେଇଦେଲେ। ତାକୁ ଟିକେ ଭଲ ଭାବେ ଫ୍ରାଏ କରିବା ଟିକେ। ତାକୁ ବି ମାନେ ଲୋ ମିଡ଼ିୟମ୍ରେ ହିଁ ରଖିବା। ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ସେଥିରେ ହଳଦୀ ଗୁଣ୍ଡ ବି ଦେଇଦେଲି। ଆମେ ଲଙ୍କା ଗୁଣ୍ଡ ହିଁ ସେଇ ପରିମାଣରେ ହିଁ ଦେବା। ଦେଖନ୍ତୁ, ଗୋଟେ ଚାମଚ ମୁଁ ସୋୟା ସସ୍ ଦେଇଦେଇଛି ସେଥିରେ, ଆଉ ଗୋଟେ ଚାମଚ ଆମେ ଟମାଟୋ ସସ୍ ବି ଦେଇଦେଲେ। ବର୍ତ୍ତମାନ ଚିଲି ସସ୍ ବି ସେଇ ପରିମାଣରେ ହିଁ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲା। ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ମୁଁ ପାଣିରେ ଗୋଟେ 2 ଚାମଚ ପାଣିରେ ତାକୁ ଘାଣ୍ଟି ରଖିଥିଲି, ମିଶାଇଦେବା। ଦେଖନ୍ତୁ, ବର୍ତ୍ତମାନ ଅଳ୍ପ ତା'ର ଟେଷ୍ଟ ପାଇଁ ଲୁଣ ପକାଇଦେବା, କାରଣ ଆମେ ଚିଙ୍ଗୁଡ଼ି ଫ୍ରାଏରେ ଲୁଣ ଦେଇଥିଲେ। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆମେ ଚିଙ୍ଗୁଡ଼ି ମିଶାଇଦେବା, କାରଣ ମୁଁ ଡ୍ରାଏ ଚିଲି ସସ୍କୁ ଡ୍ରାଏ ଚିଙ୍ଗୁଡ଼ି ଚିଲି ବନାଉଛେ, କାରଣ ପଖାଳ ପାଇଁ ଆମ ଡ୍ରାଏଟା ହିଁ ଭଲ ଲାଗେ, ଡ୍ରାଏ ଚିଲିଟା। ଦେଖନ୍ତୁ, ସେଥିରେ କିଛି ଧନିଆ ପତ୍ର ଦେଇ ତାକୁ ଆମେ ରେଡ଼ି କରିଦେଲେ। ବର୍ତ୍ତମାନ ତାକୁ ଗୋଟେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେମିତି ତା ମସଲାଟା ସମାନ ଭାବରେ ସେ ଚିଙ୍ଗୁଡ଼ି ସାଙ୍ଗରେ ପୁରା ସେଟ୍ ହେଇଯିବ। ଦେଖିଲେ, ଆମର ରେଡ଼ି ବି ହେଇଗଲା। ୱାଓ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଆମେ ସେଥିରେ ଗୋଟିଏ 15 20ଟି ଗୋଲମରିଚକୁ ଗୁଣ୍ଡ କରି ସେଥିରେ ଦେଇଦେଇଛେ ତା'ର ଭଲ ଫ୍ଲେଭର୍ ପାଇଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଚିଲି। ତାକୁ ଗୋଟେ ପ୍ଲେଟ୍ରେ ବି ରେଡ଼ି କରି ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ କଡ଼େଇରେ କିଛି ତେଲ ଦେଇ ଆମେ ମାଛ ଗୁଡ଼ିକୁ ଫ୍ରାଏ କରିଦେବା। ଦେଖନ୍ତୁ, ମସଲା ସାଙ୍ଗରେ ସେ ପୁରା ଭଲ ଭାବରେ ପୁରା ସେଟ୍ ହେଇଯାଇଛି ମାଛ ଗୁଡ଼ାକ। ବର୍ତ୍ତମାନ ବହୁତ ଶୀଘ୍ର ବି ସେ ଫ୍ରାଏ ହେଇଯିବ। ଦେଖନ୍ତୁ, ତେଲ ବି ଗରମ ଅଛି। ଆମେ ତାକୁ ମାଛ ଗୁଡ଼ାକ ବି ଶୀଘ୍ର ଏବେ ହେଇଗଲାଣି, ଉଲ୍ଟେଇ ଦେବା। ତା ସାଇଡ଼୍ରେ ବି ଅନ୍ୟ ମାଛ ଦୁଇଟିକୁ ବି ପକାଇଦେବା। ଦେଖିଲେ, ମାଛ ଭଜା ବି ଆମର ବହୁତ ବଢ଼ିଆ ଭାବରେ ବହୁତ କମ୍ ଶୀଘ୍ର ବି ହେଇଯିବ। ଦେଖିଲେ, ମାଛ ଆମେ ଓଲଟେଇ ଦେଲେଣି, ମାଛ ବି ଭଲ କଲର୍ ହେଇ ଆସିଲାଣି। ଆଗ ଫ୍ରାଏ କରିଥିବା ମାଛ ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ, ଏମିତି ଭାବରେ ଆମେ ସବୁ ମାଛ ଗୁଡ଼ାକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖିଲେ, ବର୍ତ୍ତମାନ ମାଛ ତ ହେଇଗଲା। ବର୍ତ୍ତମାନ ଆମେ ବଢ଼ି ଚୁରା ପ୍ରସ୍ତୁତ କରିବା। ମୁଁ ବଢ଼ି 8-10ଟି ବଢ଼ି ନେଇଯାଇଛି। ସେଥିରେ 1 ଚାମଚ ସୋରିଷ ତେଲ ଦେଇ ତାକୁ ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ବଢ଼ି ଚୁରା ପାଇଁ ମୁଁ ଗୋଟେ ପିଆଜ ତାକୁ ଚୁନ ଚୁନ କାଟିଛି, କିଛି ଲଙ୍କା ବି କାଟିଛି, ଆଉ କିଛି ଗୋଟିଏ 2-3 କୋଳ ରସୁଣକୁ ବି ଚୁନ ଚୁନ କାଟିଛି। ସେଥିରେ ଆମେ କୁଟି ମିଶାଇବା। ଦେଖନ୍ତୁ, ଗୋଟିଏ ଜିରା ବି ଗୋଟେ ଛୋଟ ଟେବୁଲ୍ ଟିସ୍ପୁନ୍ରେ ମୁଁ ଦେଇଦେଇଛି। ତା ସାଙ୍ଗରେ ମିଶାଇ ଆମେ ଫ୍ରାଏ କରିଦେବା। ବର୍ତ୍ତମାନ ସେଗୁଡ଼ାକ ଏ କୁଟାରେ ସବୁ କୁଟି ସେ ପିଆଜ ରସୁଣକୁ ସବୁ ମିଶାଇ ଆମେ ସର୍ଭ କରିବା। ଦେଖନ୍ତୁ, ତାକୁ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ଭାତ ପଖାଳ ଭାତରେ ଦହି ଦେଇଦେଇଛି, ପିଆଜ ବି କିଛି କାଟି ପକାଇଛି, 2ଟି ଲେମ୍ବୁକୁ ବି କାଟି ରଖିଛି। ଆଉ ଦେଖନ୍ତୁ, ଶାଗ, ଚିଙ୍ଗୁଡ଼ି ଇତ୍ୟାଦି ସବୁ ରେଡ଼ି ହେଇଗଲା। ଏମିତି ଭାବରେ ଆପଣମାନେ ଘରେ ରେଡ଼ି କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର ବି କରିବେ, ଲାଇକ୍ ବି କରିବେ। ରହୁଛି, ଧନ୍ୟବାଦ, ନମସ୍କାର।